କଟକ ଯାଉଥିଲି, ଟ୍ରେନ୍ ଅଳ୍ପ ସମୟ ଅଟକିଲା, ମାନେ ମାନେ ଟ୍ରେନ୍ରେ ପ୍ରବଳ ଜାମ୍ ହେଉଛି, ଯାହେତୁ ଆମ ଦୁଲାପାଣ ଷ୍ଟେସନ୍ରେ ବହୁତ ଲୋକ ଜନସାଧାରଣ ଚଢ଼ୁଛନ୍ତି। ମାନେ ଆମେ ଥରେ କମ୍ପ୍ଲେନ୍ ହେଇଥିଲା ବି, ଗାଡ଼ି ରୋକ ହେଇଥିଲା ଗାଡ଼ି ବଢ଼ିବା ପାଇଁ, ଆଜ୍ଞା ମଝି ହେଇଥିଲା, ତାପରେ ଆମେ କମ୍ପ୍ଲେନ୍ କରିଥିଲୁ ଛାତ୍ରଛାତ୍ରୀ ଆଉ ଜନସାଧାରଣ ବଗି ବଢ଼ିବା ପାଇଁ, ଆଉ ଗୋଟେ ଏକ୍ସଟ୍ରା ଗାଡ଼ି ଚଲାଇବା ପାଇଁ। ଏବେ ଗାଡ଼ିଟା ଭଦ୍ରକ ଆସୁଥିଲା, କଟକ ଭୁବନେଶ୍ୱର ଯାଉଥିଲା, ଏବେ ବାଲେଶ୍ୱର ଭୁବନେଶ୍ୱର କରିଛି, ଲୋକ ପ୍ରବଳ ଅସୁବିଧାରେ ପଡ଼ୁଛନ୍ତି। ଆଜି ଆମେ ଗାଡ଼ିରେ ଚଢ଼ୁଛୁ ନାହିଁ, ହଠାତ୍ ଗାଡ଼ି ଚାଲିଲା ବହୁତ ଜାମ୍, ଆମେ ପଡ଼ିଗଲୁ, ଚାରି ଜଣ, ଦୁଇ ଜଣ ଆମେ ପଡ଼ିଲୁ, ଆଉ ଚାରି ଜଣ, ଆଉ ସେ ଭାଇଙ୍କର ପୁରା ଲାଗିଯାଇଛି, ସେ ମାନେ ଓଡ଼ିକି ରହିଗଲେ ଆଣିକି, ହଠାତ୍ ଚଢ଼ୁଥିଲେ ସେ ଆଉ କାର୍ ଲଜ ରଖିନାହାନ୍ତି, ତାଙ୍କର ପେଟ ଫେଟ ସବୁ ଚିରି ଯାଇଛି, ସିରିଏସ୍ ହେଇଛି, ଆଉ ମୋର ଏପଟ ସାଇଡ଼ଟା ପୁରା ମାଡ଼ ହେଇଯାଇଛି। ଅଧେ ସମୟରୁ ଆଉ ବଗି ବଢ଼ାଉ, ଚାରିଟା ବଗି ବଢ଼ୁଥିଲା, ଆଜି କମ୍ କମ୍ ଆଚାନ୍, ଆଉ ଗୋଟେ ଏକ୍ସଟ୍ରା ଟ୍ରେନ୍ ଚଳାଇବା ପାଇଁ ଭଦ୍ରକରୁ ପୁରୀ।